ବର୍ଷା କାହିଁକି ବର୍ଷା ବର୍ଷା ପାଗଳ ହଉଛି? ଶୁଣା, ବର୍ଷା ପାଇଁ ଅନୁଭବ ପାଗଳ, ବର୍ଷା ପାଇଁ ଟୁଙ୍ଗୁରୁ ଘୋଳ ପାଗଳ, ଆଉ ତୁ ଶୁଣାଟି କାହିଁ ବର୍ଷା ପାଗଳ ହଉଛୁ? ବାହାରେ ତ ବର୍ଷା ନାହିଁ, ତୁ କଥାବାର୍ତ୍ତା କାହିଁ ଦିଛୁ? ଚାରିଆଡ଼େ ଗରମ ପଡ଼ିଛି। ତମେ ମାନେ କିଏ? ତମେ ମାନେ ହଷ୍ଟେଲକୁ ପଶିଆସିଲ କେମିତି? मुताबिक लोकटा को मारी अटक कर देछु एथर हम पावड़ा ना मुझे दंदो